ରୂପା ପାତୁ ମାଁ ଠାକୁରାଣୀ। ଶାରଦୀୟ ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ହୋଇଉଠିଛି ଭଞ୍ଜନଗର ସହର। ପାଗ ଅନୁକୂଳ ରହିଥିବାରୁ ବିଭିନ୍ନ ପୂଜା ମଣ୍ଡପରେ ଦିନ ତମାମ ଭିଡ଼ ପରିଲକ୍ଷିତ ହୋଇଛି। ଦୋକାନ ବଜାରରେ ମଧ୍ୟ କିଣା ବିକା ପାଇଁ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ଆଜି ଅସ୍ଥାୟୀ ପୀଠରେ ମହାସପ୍ତମୀ ପାଳିତ ହୋଇଥିବା ବେଳେ ଆସନ୍ତାକାଲି ସନ୍ଧିପୂଜା, କଖାରୁ ବଳି ସହ 108 ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ବାହାରେ ରହୁଥିବା ଲୋକମାନେ ଛୁଟିରେ ଘରକୁ ଫେରୁଥିବା ବେଳେ ପରିବାର ଲୋକଙ୍କ ସହ ବଜାର ବୁଲିବା ସହ ପୂଜା ମଣ୍ଡପରେ ଆସି ଦେବୀଙ୍କ ଦର୍ଶନ କରିଥିଲେ। ଭଞ୍ଜନଗର ଜଳସମ୍ପଦ ବିଭାଗ, ସାଂସ୍କୃତିକ କର୍ମଚାରୀ ସଂଘ, ସାର୍ବଜନୀନ ଦୁର୍ଗାପୂଜା, ଭଞ୍ଜ ସାହିତ୍ୟ ପରିଷଦ ସହ ବିଶ୍ୱଜନନୀ ଦୁର୍ଗାପୂଜା କମିଟି ଓ ଓଏସ୍ଆର୍ଟିସି ଦୁର୍ଗାପୂଜା କମିଟି ପକ୍ଷରୁ ମଣ୍ଡପରେ ଆସନ୍ତା ଦିନରେ ନବମୀ ହୋମ ସହ ଅଷ୍ଟମୀ ଅବସରରେ ସନ୍ଧିପୂଜା ସହ ଯୋଗିନୀ ପୂଜା, ବଳିଭୋଗ, 108 ଦୀପଦାନ ଆଦି ସମାପନ ହେବ। ବିଡେକା ପକ୍ଷରୁ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଥିବା ବେଳେ ଆଜି ସ୍ୱସ୍ତି ସଦ୍ଧି ଭଜନ ମଣ୍ଡଳୀ ତରଫରୁ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଥିଲା। ଚକାଡୋଳା ଡେକୋରେଟ୍ ଦ୍ୱାରା 65 ଫୁଟ ଉଚ୍ଚର ଏକ ସୁଉଚ୍ଚ ତୋରଣ ନିର୍ମାଣ ହୋଇଛି। ଚଳିତ ବର୍ଷ ପୂଜା ପାର୍ବଣ ପାଇଁ ସହର ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ବ୍ୟବସାୟୀମାନଙ୍କ ଭଲ ବେପାର ହୋଇଥିବା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଘୁମୁସର ମହକ।